एवरीवन जय जगन्नाथ। भुवनेश्वर पाखरु पाखापाखि 12 ରୁ 13 किलोमीटर रे जदि आपण एक सुंदर जगन्नाथ मंदिर देखिया ପାଇଁ चाहउछंती ताले लवणगिरी जगन्नाथ मंदिर होची बेस्ट। कारण भुवनेश्वर रु पाखापाखि 10 ରୁ 12 किलोमीटर रे जोटा जटणी आड़ को जाइछि सुंदरपदा रो जटणी आड़ को ସେଇଠି ଜାମୁକୋଳି ଛକ ପାଖରୁ ରାସ୍ତାଟି ପଡିବ ଲବଣଗିରି ପାହାଡ। ସେ ଲବଣଗିରି ପାହାଡରେ ଦେଖନ୍ତୁ ସୁନ୍ଦର ଜଗନ୍ନାଥ ମନ୍ଦିର ଇଏ ହଉଛି ବାଟ। ଏଠୁ ଡାହାଣକୁ ଆପଣ ଯିବେ ଜଗନ୍ନାଥ ମନ୍ଦିର ଦେଖନ୍ତୁ ଦେଖାଯାଉଛି ପୁରା ବାନା ଉଡୁଛି। ତ ଆପଣ ଏଇଠୁ ଡାହାଣକୁ ବସିକି ଯିବେ ଉପରକୁ ପାହାଡ ବର୍ତ୍ତମାନ सब कंस्ट्रक्शन चली 2025 मार्च 12 तारिख रे ऑलरेडी जगन्नाथ मंदिर उद्घाटन सरी गलानी। एबे समस्त एठकी जाई पारुछंती। आमे भी मध्य पळे आसिलु आ मो पुओ प्रियांशु से गोटे पुण्य भक्त जगन्नाथंकर देखो से केनते माने तार आग्रहर सीमा नहीं। से जगन्नाथ को देखियो माने आउ से जगह आसवानी सहजरे आसवानी। तो आमे ताकू नहीं आसिलु जगन्नाथ मंदिर देखा आपण तो प्रथम देखिथिबे जगन्नाथंकर प्रतिमूर्ति पूरा केते सुंदर जगन्नाथंकर प्रतिमूर्ति तैयारी हेछि। आ एठी जगन्नाथ बलभद्र सुभद्रा प्रतिमूर्ति सहित पार्श्व देवा देवी हिसाब से हनुमान अच्छी, माँ लक्ष्मी अच्छी, माँ विमला अच्छी एवं लवणेश्वर महादेव मध्य अच्छी। तो चलते आम देखा सब दिग केमती कौन व्यू रही को भाया सब माने कार्य होती। देखो ये हूँ एंट्रांस जगन्नाथ मंदिर पाहाच मध्य तैयारी सुंदर परिवेश आकाश संगे जगन्नाथंकर जो मंदिर रही एठी जगन्नाथंकर मंदिर 54 फुट मंदिर ता सहित साइड रे थिबा लवणेश्वर महादेव मंदिर होची 45 फुट ता सहित पछपटे रही माँ विमलांकर एवं माँ लक्ष्मींकर मंदिर जाकि 27 फुट मंदिर सब रही। पाहाच देखो पूरा सुंदर पाहाच एवं दूर आपण जगन्नाथ को आराम रे देखि परिबे। पाहाचर आरंभ रू देखि परिबे जगन्नाथ। तो आमे भी चलिलु रियांश एवं ता मम्मी मध्य जाउछंती। देखंदु आमे जीवा वर्तन मुख्य जोटे जगन्नाथंकर प्रतिमूर्ति रही मैं सेठी दर्शन करिबा। तो अरुण स्तंभ आगे रही अरुण स्तंभ को देखी आम भीतर को जावा। भीतर मूर्ति एक्चुअली प्रथम आम देखे दीचु जोटा कि बहुत सुंदर है। आम बर्तमान पूरा पाखु देख पुण्य भक्त देखो ता मामा मुंडिया मारले सेठी सी भी सेठी मुंडिया मारदेला एवं से बर्तमान जीव भीतर को। ये देखो जगन्नाथ मूर्ति जगन्नाथ बलभद्र सुभद्रा कि सुंदर देखा जाउछंती। चलंतु जीवा आम भीतर को देखिबा दर्शन करवा ठाकुर को। कालिया शांत अमर देखो केते बढ़िया मूर्ति छंती जगन्नाथ और बलभद्र सुभद्रा। कहा जाए जिते बेले एठी मंदिरटी प्रतिष्ठा करा गला ता पूर्वरु एठी गोटे छोट किंवदंती रही कि 2002 मसीह रे जिते बेले एठी लवणगिरी पहाड़ उपरे गोटे छोट आश्रम थिला एवं सेठी
କୁହାଯାଏ ଶିବଲିଙ୍ଗ ପାତାଳରୁ ଫୁଟିକି ବାହାରିଥିଲେ 2002 ମସିହାରେ ଏବଂ ଲବଣେଶ୍ୱର ମହାଦେବ ରୂପରେ ପୂଜା ପାଉଥିଲେ। ତାପରେ ଏହାକୁ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଯୋଉଟା କି ASI ଆମେ କହୁଛେ, ASI ତାକୁ ମାନ୍ୟତା ଦେଲା କି ହଁ ଏଠି ପୂର୍ବରୁ ଶିବଲିଙ୍ଗ ଥିଲା ଏବଂ ତାହା ଫୁଟିକି ବାହାରିଛି ଏବଂ ସେଇ ଦିନଠୁ ଆମର କୁହନ୍ତି ସେଠି ଲବଣେଶ୍ୱର ମହାଦେବ ରୂପରେ ସେଠି ପୂଜା ପାଉଥିଲେ ଏବଂ ତାପରେ ସ୍ଥାନୀୟ ଲୋକଙ୍କର ପ୍ରଚେଷ୍ଟା ଏବଂ ସ୍ଥାନୀୟ କିଛି ନେତାଗଣଙ୍କର ପ୍ରଚେଷ୍ଟାରେ ଏଠି ଗୋଟେ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ନିମନ୍ତେ ତାଙ୍କ ମନରେ ଆସିଥିଲା ଏବଂ ତାକୁ ସଫଳ ରୂପେ ସେମାନେ ତିଆରି କରିକି ଦେଖେଇଥିଲେ। ଆଉ ଇତିମଧ୍ୟରେ ମୋ ପୁଅର ଆନନ୍ଦ ଆପଣ ଦେଖିପାରୁଥିବେ, ସେ କେମିତି ପରିକ୍ରମା କରୁଛି ଜଗନ୍ନାଥଙ୍କର ମନ୍ଦିର। ଏହାପରେ ଆମେ ଜଗନ୍ନାଥଙ୍କର ମନ୍ଦିର ଦେଖି ସାରିକି ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର ପରିଦର୍ଶନ କରିବା ଏବଂ ମୁଁ ପୂର୍ବରୁ ବି ମଧ୍ୟ କହିସାରିଛି ମା ବିମଳା ମା ଲକ୍ଷ୍ମୀଙ୍କର ମନ୍ଦିର ପଛପଟେ ଅଛି, ସେଠି ଦର୍ଶନ କରିବା। ତା ସହିତ ଲବଣେଶ୍ୱର ମହାଦେବଙ୍କର ମଧ୍ୟ ଦର୍ଶନ କରିବା। ଆପଣ ଦେଖିବେ ବହୁତ ବଢିଆ ପ୍ରତିମୂର୍ତ୍ତି ତିଆରି ହେଇଛନ୍ତି, ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗିବ। ତା ସହିତ ପାରିପାର୍ଶ୍ୱିକ ପରିବେଶ ଏତେ ଶାନ୍ତ, ଆପଣ ଭୁବନେଶ୍ୱର ଏତେ କୋଳାହଳ ମଧ୍ୟରୁ ମାତ୍ର 10-15 କିଲୋମିଟର ଭିତରେ ଆପଣ ଗୋଟେ ଶାନ୍ତ ପରିବେଶ ପାଇବେ। ତ ଆମେ ବର୍ତ୍ତମାନ ଜଗନ୍ନାଥଙ୍କର ମନ୍ଦିର ଛାଡିକି ଆମେ ବର୍ତ୍ତମାନ ଯିବୁ ଦେଖିବା ପାଇଁ ଲବଣେଶ୍ୱର ମହାଦେବଙ୍କ ମନ୍ଦିର। ଇଏ ହଉଛି ଜଗନ୍ନାଥଙ୍କର ମନ୍ଦିରର ଡାହାଣ ପାର୍ଶ୍ୱରେ ଦେଖନ୍ତୁ, ଏଇଠି ମୁଣ୍ଡିଆ ମାରିଦେଇକି ପ୍ରିୟାଂଶୁ ଗଲାଣି। ଆମେ ଯିବା ବର୍ତ୍ତମାନ ମହାଦେବଙ୍କର ଦର୍ଶନ କରିବା। ଏଇଠି ଯୋଉ ଶିବଲିଙ୍ଗ ଅଛନ୍ତି ତାହା କୁହାଯାଏ ପାତାଳରୁ ଫୁଟିକି ବାହାରିଛନ୍ତି ଏବଂ ଆପଣ ଦେଖିପାରୁଥିବେ ନନ୍ଦୀଙ୍କ ପରେ ମହାଦେବଙ୍କର ଦର୍ଶନ କରନ୍ତୁ। ଦେଖନ୍ତୁ ଶିବଲିଙ୍ଗ ଦର୍ଶନ କରନ୍ତୁ, ବହୁତ ଆନନ୍ଦ ଲାଗିବ। ଏବଂ ଯଦି କେତେବେଳେ ସମୟ ମିଳୁଛି ଆପଣ ଭୁବନେଶ୍ୱରରୁ ବହୁତ ପାଖାପାଖି ସୁନ୍ଦରପଦାରୁ 8-10 କିଲୋମିଟର ମଧ୍ୟରେ ଏଇ ଜାଗା ପଡିବ। ରାସ୍ତାର ପାଖାପାଖି 100-200 ମିଟର ମଧ୍ୟରେ ଏ ମନ୍ଦିର। ଆପଣ ଆସିକି ଥରେ ବୁଲି ଦେଇକି ଯାଆନ୍ତୁ, ବହୁତ ଖୁସି ଲାଗିବ ଏବଂ ବଢିଆ କାରୁକାର୍ଯ୍ୟ ହେଇଛି ଯୋଉଟା କି ଆପଣଙ୍କୁ ବିମୋହିତ କରିଦେବ। ଏଠି ଆଉ କିଛି ସମୟ ରହିଲେ ଆପଣଙ୍କୁ ଲାଗିବ କି ହଁ ମୁଁ ଏଠି ଟିକେ ସମୟ ରହିଯିବି। ତ ଆମେ ମଧ୍ୟ ଆସିକି ଲବଣେଶ୍ୱର ମହାଦେବଙ୍କର ଦର୍ଶନ କରିଦେଲୁ। ଏବେ ଆମେ ଯିବା ପାର୍ଶ୍ୱ ଦେବାଦେବୀ ଯୋଉ ଅଛନ୍ତି ପଛପଟେ, ଏଠିକି ମା ବିମଳା ମା ଲକ୍ଷ୍ମୀ ତା ସହିତ ହନୁମାନଙ୍କର ମନ୍ଦିର ମଧ୍ୟ ଦର୍ଶନ କରିବା। ତ ଚାଲନ୍ତୁ ଯିବା ଏଠିକି ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିବା। ଦେଖନ୍ତୁ ଆମେ ପଛପଟେ ଯୋଉ କହିଥିଲି ମା ବିମଳାଙ୍କର ମନ୍ଦିର, ମା ଲକ୍ଷ୍ମୀଙ୍କର ମନ୍ଦିର, ଏ ହଉଛନ୍ତି ମା ଲକ୍ଷ୍ମୀଙ୍କର ମନ୍ଦିର। ତା ସହିତ ଆମେ ଆଉ ଟିକେ ସାଇଡରେ ଅଛନ୍ତି ମା ବିମଳାଙ୍କର ମନ୍ଦିର, ସେଠି ବି ଦର୍ଶନ କରିବା। ମା ବିମଳାଙ୍କୁ ଦର୍ଶନ କରିଲେ ତା ସହିତ ମା ଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିଲେ। ଦେଖନ୍ତୁ ଏବେ ଫାଷ୍ଟ ଦେଖିଲେ ଆମେ ମା ବିମଳାଙ୍କୁ,
ତାପରେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା। ମା ଲକ୍ଷ୍ମୀଙ୍କ ଦର୍ଶନ ସାରି ଦେଇ ଆମେ ଯିବା ହନୁମାନଙ୍କର ମନ୍ଦିର ଦର୍ଶନ କରିବା, ଯୋଉଠିକି ଠିକ ଆପଣ ଯେତେବେଳେ ଏଣ୍ଟ୍ରି କରିବେ ଜଗନ୍ନାଥ ମନ୍ଦିର ପାଇଁ ଠିକ ବାଁ ପଟେ ହନୁମାନଙ୍କର ମନ୍ଦିରକୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ପ୍ରତିମୂର୍ତ୍ତି ତିଆରି ହେଇଛନ୍ତି ଏଠି। ଆଉ ଏଇ ସବୁ ମନ୍ଦିର ଗୁଡିକ 27 ଫୁଟର ମନ୍ଦିର, ଆଉ ମୁଖ୍ୟ ମନ୍ଦିରଟି ଆମର 54 ଫୁଟର ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ କେବେ ଯଦି ଫତେଗଡ ଯାଇଥିବେ, ଫତେଗଡରେ ରାମ ମନ୍ଦିର ଯେମିତି ତିଆରି ହେଇଛନ୍ତି ପାହାଡ ଉପରେ, ଠିକ ସେଇଭଳି ଏଇଠି ଲବଣଗିରି ପାହାଡ ଉପରେ ମନ୍ଦିରଟି ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ ଇଏ ହଉଛନ୍ତି ହନୁମାନଙ୍କର ମନ୍ଦିର। ହନୁମାନଙ୍କୁ ଦର୍ଶନ କରିବା, ତା ସହିତ ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କୁ ଆପଣ ଦର୍ଶନ କରିଦେଲେ, ତ ଲାଷ୍ଟରେ ହନୁମାନଙ୍କର ଦର୍ଶନ କରିବା ଏବଂ ଆମେ ଏଠୁ ଫେରିଯିବା।